ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସକାଳ ଜଳଖିଆରେ ସୁଜି ହାଲୁଆକୁ ଖାଇ ମା ଝିଅ ଦୁହେଁ ଭଲ ପାଇବାକୁ ଦେଇଥିଲୁ ଆଦାନ ପ୍ରଦାନ କରି ରେଡି ହେଇକି ଆଜି ବାହାରି ଯାଇଥିଲି। ପଡୋଶୀଙ୍କ ଘରୁ ଆସିଥିଲା ନିମନ୍ତ୍ରଣ, ଯିବି ଭୋଜି ଖାଇବା ପାଇଁ। ପଡୋଶୀଙ୍କର ନୂଆ ଘର କମ୍ପ୍ଲିଟ ହୋଇଛି, ସେଥିପାଇଁ ଘରେ ସତ୍ୟନାରାୟଣ ପୂଜା ରଖିଛନ୍ତି। ଆମ ସମସ୍ତଙ୍କୁ ଆମନ୍ତ୍ରଣ କରି ଗୋଟେ ସୁନ୍ଦର ଭୋଜିର ଆୟୋଜନ କରାଇଥିଲେ। ଏତେ ସୁନ୍ଦର ସୁନ୍ଦର ବ୍ୟଞ୍ଜନକୁ ଦେଖି ମୋ ଆଖି ପୁରା ଯାଇଥିଲା ଲାଖି। ଆଖି କଥାକୁ ମୁଁ ମନରେ ନ ନେଇ ପେଟ କଥା ଯାଇଥିଲି ପ୍ରଥମେ ବୁଝି। ହାତରେ ପ୍ଲେଟଟେ ଧରି ସବୁ ପ୍ରକାରର ଖାଦ୍ୟକୁ ମୁଁ ଧରି ଆଣିଥିଲି। ଚଟାପଟ ଫଟାଫଟ ହେଉ କି ଗାଉଁ ଗାଉଁ କରି ସବୁ ଯାକ ଖାଇ ପ୍ଲେଟକୁ ଦେଇଥିଲି ସଫା କରି। ଖାଇବା ପରେ ଟିକେ ରସାବଳି ଖିଆ ଯାଇଥିଲା, ସେତିକିରେ ମନ ବୁଝି ନଥିଲା, ଆଇସ୍କ୍ରିମ ଟିକେ ଧରି ଆଣି ଖାଇ ଦେଇଥିଲି। କଣ ଭାବୁଛ, ସେତିକିରେ ମୋର ଖାଇବା ସରିଯାଇଥିବ? ନାଇଁ, ଖାଇବା ପରେ ପାନ ଖଣ୍ଡିଏ ଥିଲା ଖାଇବା ପାଇଁ। ବଡ ବାବୁଙ୍କ ଘର ଖାଇବା କେମିତି ଖାଇବା ପିଇବାରେ କରିଥାନ୍ତେ ଅବହେଳା? ତାପରେ ଗୋଟେ ଦେଇଥିଲି ଉପହାର। ତାପରେ ମୁଁ ସନ୍ଧ୍ୟା ବେଳେ ଯାଇଥିଲି ଗୁପଚୁପ ଟିକେ ଖାଇବା ପାଇଁ। ଧୀରେ ଖାଇଥିଲି ଅରୁଆ ଭାତ ଡାଲମା। ସାଙ୍ଗମାନେ ସବସ୍କ୍ରାଇବ କରିବାକୁ ନ ଭୁଲିବେ ଜମା।